କୋରାପୁଟର ମାଟି ପାଣି ପବନ ଯେତେ ସୁନ୍ଦର ତାଠାରୁ ସୁନ୍ଦର ସେଠିକାର ମଣିଷମାନେ। ଏକ ନିଆରା ଅନୁଭୂତି କୋରାପୁଟ ଜିଲ୍ଲା ଗସ୍ତରେ ମୋର ହେଇଛି ଏବଂ ବିଶେଷ ଭାବରେ କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜ ବା ଅତୀତରେ ଯାହା କୋରାପୁଟ ଡିଏଭି କଲେଜ ଥିଲା ସେ କଲେଜଟିର ପରିଦର୍ଶନରେ ଯାଇ ମୋତେ ସୁନ୍ଦର ଅନୁଭୂତି ମୁଁ ସାଉଁଟିଛି। ଏ ଅବସରରେ କଲେଜର ପ୍ରିନ୍ସିପାଲ, ପୁରାତନ ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷ, ସମସ୍ତ ଫାକଲ୍ଟି ମେମ୍ବର୍ସ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଷ୍ଟୁଡେଣ୍ଟସ୍ମାନଙ୍କ ଉତ୍ସାହ ଦେଖି, ପୁରାତନ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ଦେଖି କଲେଜକୁ ଆଗକୁ ନେବା ପାଇଁ ସେମାନଙ୍କ ଯେଉଁ ଇଚ୍ଛା ଶକ୍ତି ଅଛି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏବଂ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଆଗାମୀ ଦିନରେ ମୋ କଲେଜ ଅଭିଯାନ କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜ ବା କୋରାପୁଟର ଯେଉଁ ଗଭର୍ଣ୍ଣମେଣ୍ଟ ପୁରାତନ ଡିଭି କଲେଜରେ ନିଶ୍ଚିତ ଭାବରେ ସଫଳ ହେବ। ଅନେକ କିଛି କରିବାର ସମ୍ଭାବନା କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜରେ ଅଛି ଏବଂ ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବରେ ମୋ କଲେଜ ଅଭିଯାନକୁ କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜରେ ସଫଳ କରାଇବା। କୋରାପୁଟ ଜିଲ୍ଲାରୁ ପାଠ ପଢ଼ି ଦେଶରେ ବିଦେଶରେ ଅନେକ ଜାଗାରେ ଅନେକ ବ୍ୟକ୍ତିମାନେ ଓଡ଼ିଆମାନେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ଏଇ କୋରାପୁଟ ମାଟିରୁ ପାଠ ପଢ଼ି ଅନେକ ଜଣ ନୂଆ ନୂଆ ଏଣ୍ଟରପ୍ରେନର ବାହାରିଛନ୍ତି, ଷ୍ଟାର୍ଟଅପ୍ କରିଛନ୍ତି, ବଡ଼ ବଡ଼ ଜାଗାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟ ଆସିଛି ପୁଣି ଆମେ ସମସ୍ତେ ସେଇ ଆମର ସେ ପୁରୁଣା ମାଟିକୁ ଫେରିଯିବା, କୋରାପୁଟକୁ ଫେରିବା, ଆମ କଲେଜକୁ ଫେରିବା ଏବଂ ସମସ୍ତଙ୍କ ସହଯୋଗରେ କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜର ଡେଭଲପମେଣ୍ଟରେ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଏବଂ ମୋ କଲେଜ ଅଭିଯାନ ଏକ ଉଚ୍ଚଶିକ୍ଷା ଦିଗରେ ନିଶ୍ଚିତ ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଆମେ ସମସ୍ତେ ଉଚ୍ଚଶିକ୍ଷାର ବିପ୍ଳବରେ ସାମିଲ ହେବା।